ଆଖିରେ ଆଙ୍କିଛି ଛବି ମୁଁ ତୁମର, ମନରେ ଲେଖିଛି ନା। ମୋତେ ଏବେ ବେଶୀ ଆପଣାର ଲାଗେ, ପ୍ରିୟା ଗୋ ତୁମରି ଗାଁ। ପାହାଡ଼ ପର୍ବତ ଘେରା ତୁମ ଗାଁ, ଆମ୍ବ ତୋଟା ନଈ କୂଳ, ବ୍ରାହ୍ମଣୀ କୂଳରେ ତୁମ ଗାଁ ମନ୍ଦିର, ମଧୁର ବ୍ରାହ୍ମଣୀ ଜଳ। ତୁମ ଗାଁ ଯାତରା ପୁନେଇ ପରବ, ଗହଳି ଦୋଳ ପଡ଼ିଆ, ତୁମ ଗାଁ ଭସାଣି ମନ ନିଏ କିଣି, ଲାଗଇ କେତେ ବଢ଼ିଆ। ତୁମ ଗାଁ ସକାଳ ଲାଗଇ ସୁନ୍ଦର, କୃଷକର ହଳ ଦେଖି, ତୁମ ଗ୍ରାମବାସୀ ତତ୍ପର ଥାନ୍ତି କର୍ମକୁ ଆଗରେ ରଖି। ତୁମ ଗାଁ ରାତି ମଧୁ ଝରା ପ୍ରୀତି, ଧୀରେ ପଡ଼ଇ କାକର, ତୁମ ଗାଁ ଏବେ କେଜାଣି କାହିଁକି ଲାଗଇ ବେଶୀ ନିଜର। କବିତାର ଶୀର୍ଷକ ପ୍ରିୟା ତୁମ ଗାଁ। ଏହି ସୁନ୍ଦର କବିତାଟିକୁ କୋଟବାରଣା ଢେଙ୍କାନାଳ ଜିଲ୍ଲାରୁ ଆମକୁ ପଠାଇଛନ୍ତି କନ୍ଦର୍ପ ନାୟକ।